ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। ପାରାଦୀପ ସମୁଦ୍ର ବେଳାଭୂମିରେ ଆନୁଷ୍ଠାନିକ ଭାବରେ ଏହି ମହୋତ୍ସବକୁ ଜଗତସିଂହପୁର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାରାଦୀପ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିଦିନ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଶ୍ରମଦାନ, ବେଳାଭୂମି ସଫେଇ ଏବଂ ଶପଥ ପାଠ କରାଯାଇଥିବାବେଳେ ମହାନଦୀର ସୁରକ୍ଷା, ମହାନଦୀକୁ ଅଳିଆ ଆବର୍ଜନାଠାରୁ ମୁକ୍ତ କରିବା ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜିଠୁ ଆମର ଜଗତସିଂହପୁର ଜିଲ୍ଲାରେ ପାରାଦୀପରେ ଆମେ ନଦୀ ଉତ୍ସବ ସେଲିବ୍ରେସନ୍ ଆରମ୍ଭ କରିଛୁ, ଯେଉଁଟା ଆମର 15 ତାରିଖରୁ 25 ପର୍ଯ୍ୟନ୍ତ ଆମର ଚାଲିବ। ଆମେ ପ୍ରତିଦିନ ବିଭିନ୍ନ ଆକ୍ଟିଭିଟିଜ୍ ଏବଂ ସେଲିବ୍ରେସନ୍ର ମହୋତ୍ସବ କରିବା ପାଇଁ ଏଇଟା ଆରମ୍ଭ କରିଛୁ। ଆଜି ଆମର ସକାଳେ ଇନଗ୍ରେସନ୍ ହେଇଛି ଆଜି ନଦୀ ଉତ୍ସବ, ଯେଉଁଠି ଆମର ପାରାଦୀପ କଲେଜର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଆଜି ସାଣ୍ଡ ଆର୍ଟ ହେଇଛି, ଶ୍ରମଦାନ ହେଉଛି, ଆର୍ ଏବେ ଆମେ କ୍ଲିନ୍ଲିନେସ୍ ଡ୍ରାଇଭ୍ ଆରମ୍ଭ କରିବୁ। ଏଭଳିଆ ବିଭିନ୍ନ ଦିନରେ ଅଲଗା ଅଲଗା ପ୍ରୋଗ୍ରାମ୍ସ ଆମେ ରଖିଛୁ।